ନମସ୍କାର ଦର୍ଶକ ବନ୍ଧୁ, ଦିସ୍ ଇଜ୍ ହ୍ୟୁମାନ ସାଗର। ଆଉ ଏବେ ମୁଁ ଡବ୍ କରିବାକୁ ଯାଉଛି ବହୁତ ସୁନ୍ଦର ଗୀତଟିଏ। ପ୍ରଥମେ ଏହା କହିବି ଯେ ମୋ ଭାଗ୍ୟ ବହୁତ ଭଲ, କାହିଁକି ଭାରିଏସନ୍ ଗୀତ ମୋତେ ମିଳୁଛି। ଦଶହରାରେ ମୋ ପାଇଁ ଗୋଟେ ଡିଜେ ଗୀତ ରେଡ଼ି ହୋଇଛି। ଫର୍ ଦ୍ୟାଟ୍ ଆଇ ୱୁଡ଼ ଲଭ୍ ଟୁ ଥ୍ୟାଙ୍କ ଦ ମେଲୋଡିୟସ୍ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ଅଲସୋ ଆଇ ୱୁଡ଼ ଲଭ୍ ଟୁ ଥ୍ୟାଙ୍କ ତରଙ୍ଗ ପ୍ରଡ଼କ୍ସନ୍ ହାଉସ୍ ଫର୍ ଚୁଜିଂ ମି। ଆଉ ଏତେ ଭଲ ଭଲ ଗୀତ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ତରଙ୍ଗ ପ୍ରଡ଼କ୍ସନ୍ ହାଉସ୍କୁ। ଆରେ ଦେଖି ତୋର ନଟି ନଟି ଡ୍ରେସ୍, ମନ କହୁଛି ଘଟିବ କିଛି କେସ୍। ଆରେ ହଟ ବାଲି ବାଲି ମା ଚାଲ ଘଟାଲା କିଛି କରମା, ଜମେଇ ଦେବି ପାଇଲ ଟିକେ ଚାନ୍ସ। ଗୋରି ଟିକେ ହେଇ ଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ଗୋରି ଟିକେ ହେଇ ଯାଉ ହେଇ ହେଇ ଯାଉ ଡିଜେ ବାଲା ଡ୍ୟାନ୍ସ, ଡିଜେ ବାଲା ଡ୍ୟାନ୍ସ। ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡ଼କ୍ସନ୍ସକୁ ବି ପ୍ରଥମ ଥର ପାଇଁ ମୋତେ ଗୋଟେ ଏମିତି ଗୀତ ଗାଇବାର ସୁଯୋଗ ଦେଇଛନ୍ତି ଯେଉଁଟାକି ମୁଁ ଆଗରୁ କେବେ ଗାଇନି, ଗୋଟେ ଡିଜେ ସଙ୍ଗ ଫାର୍ଷ୍ଟ ଟାଇମ୍ ପାଇଁ ଗାଇଛି। ବହୁତ ବହୁତ ଧନ୍ୟବାଦ ଦେବି ଅଭିଜିତ ମଜୁମଦାର ସାର୍, ଆମ କମ୍ପୋଜର୍, ଯିଏକି ଭାବିଲେ ଯେ ମୁଁ ଏ ପ୍ରକାର ଗୀତ ବି ଗାଇପାରିବି। ଆଉ ଗୀତଟିକୁ ଲେଖିଛନ୍ତି ନିର୍ମଳ ନାୟକ ସାର୍। ଆଶା କରୁଛି ଏଇ ଗୀତଟି ଦଶହରାରେ ଏଥର ଆପଣ ସମସ୍ତଙ୍କ ମୁହଁରେ ରହିବ, ସେମାନଙ୍କୁ ଭଲ ଲାଗିବ। ହୋପିଂ ଫର୍ ଦ ବେଷ୍ଟ। ଆଉ ଏଇ ଡିଜେ ସଙ୍ଗଟା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ, ଆଉ ଆପଣ ସମସ୍ତେ ବହୁତ ଏନ୍ଜୟ କରିବେ ବୋଲି ଆମର ଏଣ୍ଟାୟାର ଟିମ୍ ଆଉ ମୁଁ ପୁରା ଆଶା ଆଶା କରୁଛି ଦଶହରାରେ ଆପଣ ସମସ୍ତେ ଯିବେ ହିରୋ ନମ୍ବର ୱାନ୍ ଦେଖିବା ପାଇଁ, ଆଉ ଆମର ଏଇ ଗୀତଟିକୁ ଆହୁରି ଶୁଣିବେ ଓ ଆହୁରି ପପୁଲାର କରିବେ। ଆମେ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା। ଥ୍ୟାଙ୍କ ୟୁ।